কৃষ্ণ যত্র পার্থ ধনুর্ধরা যত্র যুগেশ্বরম কৃষ্ণ যত্র পার্থ ধনুর্ধরা তত্র সে বিজয় পতি ধ্রুবা লেখে মর্ত্যম এই সচরাচর ধরা ধামরে ଯିଏ ଯା ଭାଗ୍ୟରେ ସୃଷ୍ଟି କରିପାରେ ମହାବଳାୟ ଆଉ ଯାହାର ଛାଇ ପଡ଼ିଲେ ଶିକ୍ଷାର ଚାଲି କାଞ୍ଚ ଚାକି ଚାଲିଯାଏ ମହାବଳ ବାଘ আরে ମୁଁ ଗୋଟାଏ ବିଶ୍ୱଧର ଘୋର ସାପ এই ଘୋର ସାପ ଯଦି ଥରେ ଚୋଟ ପାଇଲେ ତ୍ରାହି ତ୍ରାହି ଡାକ ଶୁଭେ ଆଉ ଜବର ପାଞ୍ଚି ମଧ୍ୟ ବଦଳି ଯାଏ ସତରେ ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ ନାହିଁ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ବିତ ସବାର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ 49 ବାତ୍ୟା ଆଉ ମୋ ମୁଣ୍ଡ ଯଦି ଠିକ ଅଛି ତାହେଲେ ମୁଁ ଗୋଟାଏ ସୁନା ପିଲା ଆଉ ସମୟ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବେଇବ ମୋ ବନାଗ୍ଲେ ବାପା ବନକୁ ମା ବଗ୍ଲେ ମୋ ନାଁ ହଉଛି ବନାଗ୍ଲେ এই বনাগ্লেটা ধরে রাখিগলে এই সারা বনাঞ্চলটা হুতু হুতু ହେଇ চলি যায় ଆଉ ଏ ବଣ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପଡ଼ି ପାଉଁଶ ହେଇଯାଏ ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମତେ ତାଙ୍କ କୁଟୀରକୁ ନେଇ ନ ଯାଇଥାନ୍ତେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତେ ମରି ଯାଇଥାନ୍ତେ ପର୍ଯ୍ୟନ୍ତ ମାଣିକ ରାଜା ଦେବଦତ୍ତର ସମସ୍ୟାଟାକୁ ବିଳାସ କରିଛି ଏ ପର୍ଯ୍ୟନ୍ତ ମୁଁ ଏ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବି ହେଲେ ବଣ ମଧ୍ୟରେ ଯେତେବେଳେ ମୁଁ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇଚାକ୍ଷୀ ମଧ୍ୟ ଆସିଥିଲା ମୋ ଭାଇଚାକ୍ଷୀଟା ଅନେକ ସମୟ ଧରି କୁଆଡ଼େ ଯାଇଛି ଏ ପର୍ଯ୍ୟନ୍ତ ସେ ଆଉ ମୋ ପାଖକୁ ଫେରିଲାନି ଚାଖେ ଆରେ ଚାଖେ କୋଉଠୁ ଅଛୁ ବେ ଶଳା ଆରେ ଶୀଘ୍ର ଆସେ ଚାଖେ
କେତେ ସମୟ ଧରି ତୁ ଶଳା ଏକୁଟିଆ ଏ ବଣ ମଧ୍ୟରେ ବୁଲାବୁଲି କରିଛୁ? ହଁ ଭାଇ। ଆରେ ଏ ବଣ ମଧ୍ୟରେ ଅନେକ ହିଂସ ଜନ୍ତୁ ଗୁଡାକ ଅଛନ୍ତି। ଶଳା ତତେ ଏକୁଟିଆ ପାଇଯିବେ, ଜିଅନ୍ତା ଖାଇଯିବେ। ଓରେ ବୁସଳା ଭାଇ ଜଙ୍ଗଲରେ ବୁଲିବା କି ମଜା ଭାଇ। ଆଚ୍ଛା ହେ ବୈଦ ପୁରା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଛି, ସେଇଥିପାଇଁ ଡେରି ଆଉ। କଣ କରିବା ଶଳା? ବୈଦ ବାବାଙ୍କ ଝିଅ ସହିତ ତୁ ପୁଣି ଏ ବଣ ମଧ୍ୟରେ ବୁଲାବୁଲି କରିଛୁ? ଏ କଥା ଯଦି ମୋ ବୈଦ ବାବା କାନରେ ପଡେ, ଶଳା ତ ଅବସ୍ଥା କଣ ହବ ଜାଣିଛୁ? କଣ ହବ ଭାଇ? କଣ ହବ? ତା ଧରିଥିବା କୁରାଢି ସାହାଯ୍ୟରେ ତତେ ଟିକ ଟିକ କରି କାଟି ତା ଛବି ମଧ୍ୟରେ ପୋତି ଦବ। ମରିବୁ ଶଳା। ଭାଇ ଓକେ ମୋ ନା ଚାକ୍ଷୀ, ଚାକ୍ଷୀ ପରକେ ସବୁ କଥା ଜାଣେ ଭାଇ। ସେ ବୈଦ ପୁରା ଜମା ଜାଣି ପାରିବନି, ମତେ ଟିକ ଟିକ କରି କାଟିକେ ତା ଜମିରେ ପୋତି ଦବ। ଏ କଣ କହୁଛୁ ଚାକ୍ଷୀ? ଭାଇ ମାନେ ପକାଓ ସେ ଅତୀତର କଥା। ଆରେ କୋଉ କଥା ଚାକ୍ଷୀ? ସେଇ ମାଣିକ ଗଡ଼ କଥା। କେମିତି ଭୁଲିବି ଚାକ୍ଷୀ ସେଇ ମାଣିକଗଡ଼ ରାଜ୍ୟ କଥାଟା? ସେ କଥାଟା ମନେ ପଡିଗଲେ ଚାକ୍ଷୀ ମୋ ଦେହରେ ପ୍ରତିଶୋଧର ନିଆଁଟା ଉତ୍ତୁ ଉତ୍ତୁ ହେଇ ଜଳି ଯାଉଛି ରେ ଚାକ୍ଷୀ। ନିଆଁ ଜଳି ଯାଉଛି। ଆରେ ଚାକ୍ଷୀ ଆଜି ମୁଁ ତୋ ପାଖରେ ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ମାଣିକଗଡ଼ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛି, ଏ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ, ନାହିଁ ଶାନ୍ତି। କରୁଛି ଶପଥ ନହିବ ବ୍ୟର୍ଥ। আরে দেখে করুচি শপথ নহিব ব্যর্থ বনাকি রয়ে কত বড় তাতে পতক ধরিবিনি চাক্ষী পিতারাণী চাক্ষী পিতারাণী যৌবন মারিবেনি পুত্র পুরাইবি বংশ আরোইবি রাজ্য সিংহাসন।